ବନସ୍ତେ ଡାକିଲା ଗଜ ମାଟି ଓ ମୌସୁମୀର ମିଳନ ପର୍ବ। ପୂର୍ଣ୍ଣ ଯୌବନର ଦୀପ୍ତିରେ ପୃଥିବୀ ତା ପ୍ରାଣପ୍ରିୟା ବର୍ଷାର ବାହୁବନ୍ଧନରେ ବାନ୍ଧି ହୋଇ ମାତୃତ୍ୱ ଲାଭ କରିବାକୁ ଅପେକ୍ଷାରତ। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଓଡ଼ିଆ ଅସ୍ମିତା ଓ ସଂସ୍କୃତିର ବାର୍ତ୍ତାବହ ଏକ ଉଜ୍ଜଳ ସବୁଜ ସ୍ୱାକ୍ଷର ରଜପର୍ବ ଉପରେ। ନା କେବଳ ସେତିକି, ବରଂ ଯେଉଁଥିରେ 100% ପ୍ରତିଫଳିତ ହୁଏ ସନାତନ ହିନ୍ଦୁ ଧର୍ମ ବିଭିନ୍ନ ଦର୍ଶନର ଚିରଶ୍ରୁତା ଶ୍ରୁତସିନୀ। ତେଣୁ ଯେଉଁମାନେ ରଜପର୍ବର ଦାର୍ଶନିକ ମହତ୍ତ୍ୱ ଓ ଛନ୍ଦବଦ୍ଧ ସଂଯୋଜନ ତଥା କବିତାର ଗୂଢ଼ତତ୍ତ୍ୱ ଶୁଣିବାକୁ ଆସିଛନ୍ତି, ଭିଡ଼ିଓକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। 100% କ୍ଲାରିଫିକେସନ୍। ବିଭିନ୍ନ ସ୍ଥାନରେ ରଜପର୍ବ ପାଳିତ ହେଉଥିଲେ ମଧ୍ୟ ଏହାର ବିଶେଷତା ବିଶ୍ଳେଷିତ ହୁଏ ଆମ ଉଡ୍ର କଳିଙ୍ଗ ଉତ୍କଳ ବା ଓଡ଼ିଶାରେ। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ବର୍ଣ୍ଣନା କରାଯାଏ, ବର୍ଷାଣାଂ ଭାରତଂ ଶ୍ରେଷ୍ଠ ଦେଶାନାଂ ଉତ୍କଳଃ ଶ୍ରୁତଃ ଉତ୍କଳସ୍ୟ ସମୁଦେଶ କ୍ୱାପି ନାସ୍ତି ମହୀତଳେ। ଅର୍ଥ, ଭୂଖଣ୍ଡରେ ଭାରତ ଶ୍ରେଷ୍ଠ, ଦେଶମାନଙ୍କ ମଧ୍ୟରେ ଉତ୍କଳ ଶ୍ରେଷ୍ଠ ଏବଂ ଏହି ମହିମଣ୍ଡଳରେ ଉତ୍କଳ ଭଳି ଦେଶ ନାହିଁ। ପ୍ରକୃତିର ମଧୁର ଓ ସନ୍ତୁଳିତ ସମନ୍ୱୟରେ ହିଁ ଜୀବଜଗତର ମଙ୍ଗଳ। ଏହି ପ୍ରକୃତି ବା ନେଚର, ଯାହାକୁ ଦର୍ଶନ ଶାସ୍ତ୍ରର ତତ୍ତ୍ୱମୀମାଂସା ବା ମେଟାଫିଜିକ୍ସ, ସୃଷ୍ଟି ମୀମାଂସା ବା କସ୍ମୋଲୋଜି ବା ଈଶ୍ୱର ମୀମାଂସା ବା ଥିଓଲୋଜି ଯେଉଁଥିରେ ଭାବନ୍ତୁ ନା କାହିଁକି, ଆସ୍ତିକ ବା ନାସ୍ତିକ ହୁଅନ୍ତୁ ନା କାହିଁକି, ଚରବାହା ଦର୍ଶନର କଥା କହିଲେ ମଧ୍ୟ ପ୍ରତ୍ୟେକ ପଦାର୍ଥ ଯାହାର ଏକ ନିର୍ଦ୍ଦିଷ୍ଟ ବସ୍ତୁତ ଥାଏ ଏବଂ ସେ ସ୍ଥାନ ଅଧିକାର କରେ, ତାହା ପଞ୍ଚତତ୍ତ୍ୱ ବା ପଞ୍ଚମହାଭୂତ ଭିତରେ ତିଆରି ହୋଇଥାଏ। ସମସ୍ତେ ଜାଣନ୍ତି ସେ ହେଲା ମାଟି, ପାଣି, ଅଗ୍ନି, ପବନ ଓ ଆକାଶ। ସେଥିମଧ୍ୟରେ ପୃଥିବୀ ବା ଭୂଦେବୀ ହେଲା ଅନ୍ୟତମ। ହଁ ଦର୍ଶକ ବନ୍ଧୁ, ପ୍ରକୃତି ମହିଳାମାନଙ୍କୁ ଦେଇଛି ମାସିକ ଋତୁସ୍ରାବର ଅନୁପମ ବରଦାନ, ମାତୃତ୍ୱ ଲାଭ କରିବାର ବିଶେଷ ସୁଯୋଗ। ମହିଳାଙ୍କ ପରି ପୃଥିବୀ ମାତା ବି ରଜପର୍ବରେ ହୋଇଥାନ୍ତି ରଜସ୍ୱଳା, ରଜବତୀ ବା ତାଙ୍କ ଋତୁସ୍ରାବ ହୋଇଥାଏ। ତେଣୁ ଏ ପର୍ବ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୁଏ ନାରୀ ଜାତିକୁ। ଇଟ୍ ଇଜ୍ ଏ ଫେଷ୍ଟିଭାଲ୍ ଅଫ୍ ଓମେନହୁଡ୍। ସେମାନେ ତାଙ୍କର ସମସ୍ତ କାର୍ଯ୍ୟ ବର୍ଜନ କରି ସଜବାଜ ହୋଇ ଆନନ୍ଦରେ ଦୋଳି ଖେଳିଥାନ୍ତି, ଗୀତ ଗାଇ ଗାଇ ପିଠାପଣାର ଆସରରେ ମଜି ଯାଇଥାନ୍ତି। ଏ ବିଷୟରେ ତ ସମସ୍ତ ଓଡ଼ିଆବାସୀ ଭଲ ଭାବେ ଜାଣନ୍ତି, ହେଲେ ଆଉ ଅଳ୍ପ ସମୟ ଆଲୋଚନା ରଖିବା ପୃଥିବୀ ମାତା ଉପରେ। 8 ମାସ ଧରି ପୃଥିବୀ ସତେଅବା ନିଜ ପ୍ରେମିକ ବିରହରେ ଜର୍ଜରିତ। ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତିରେ ମିଳନ ହୁଏ ପ୍ରାଣପ୍ରିୟା ବର୍ଷା ସହ ପୃଥିବୀ ମାତାର। ଟିକିଏ ସଂକେତ ଯେ ଏଠି ପୃଥିବୀ ପ୍ରେମିକା ଓ ବର୍ଷା ପ୍ରେମିକ। ତାଙ୍କର ଶାରୀରିକ ମିଳନ ହୁଏ ଓ ପୃଥିବୀ ହୁଏ ଅନ୍ତଃସତ୍ତ୍ୱା ବା ଗର୍ଭବତୀ। ବିଭିନ୍ନ ଫୁଲଫଳ ଓ ସବୁଜିମା ଶସ୍ୟରାଜି ତାଙ୍କ ଜନ୍ମିତ ପୁତ୍ର ଓ କନ୍ୟା ସଦୃଶ୍ୟ। ନଦ ନଦୀର ସେହି ଭରପୁର ଜଳରାଶି ତାଙ୍କ ବକ୍ଷର ସେହି ଅମୃତ ପାନୀୟ ଏବଂ ମୟୂରର ନୃତ୍ୟ ତାଙ୍କର ପିଲାମାନଙ୍କର କରିଥାଏ ମନୋରଞ୍ଜନ ଏବଂ ବେଙ୍ଗର କେଁକଟର ଧ୍ୱନିକୁ ଆଳ କରି ପୃଥିବୀ ମାତା ସନ୍ତାନମାନଙ୍କୁ ଶୁଆଇ ଦିଏ ରାତିରେ। ତେଣୁ ବିଳମ୍ବ ନ କରି ଆସନ୍ତୁ ଶୁଣିବା ବର୍ଷା ପୃଥିବୀ ଉପରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ଥିବା ପ୍ରେମ ଭରା ଗୋଟିଏ କବିତା, ବର୍ଷା ଓ ପୃଥିବୀ। ବିରସ ରଜବତୀ ଧରିତ୍ରୀ ଜଳୁଥିଲା ବିରହର ଉତ୍ତପ୍ତ ଝାଞ୍ଜିରେ, ପାଟି ମେଲିଆଁ କରିଥିଲା ପ୍ରେମାମୃତ ସଲିଳ ସନ୍ଧାନେ। ପ୍ରେମିକ ପରି ଜଗି ବସିଥିଲା ଚାତକର ଚାତକୀ ଆଖିରେ, ଭାଗ୍ୟ ବିଡ଼ମ୍ବନେ ରାଗୁଥିଲା ସ୍ରଷ୍ଟା, କାହିଁକି କରିଛ ସୃଷ୍ଟି ପୁଷ୍ପକୁ ଅର୍ପିତ ମଧୁପ ପ୍ରେମିକ ବୁଧେ ମୋ ଜନ୍ମ ତାପ ପିଇବାକୁ ଏ ତୃଷାର୍ତ ହୃଦୟେ, ବୁଧେ ମୋ ଜନ୍ମ ତାପ ପିଇବାକୁ ଏ ତୃଷାର୍ତ ହୃଦୟେ। ବିବିକ୍ଷୁ ବରସାର ଟୋପା ଠପ୍ କଲା ମେଦିନୀ ଉଦରେ, ସତେ କି ପ୍ରେମାଙ୍କନ ସ୍ପର୍ଶ ସେ ପହିଲି ଛୁଆଁରେ। ମାଟି ଚାହିଁଲେ ବି ପାରିବନି ବନି, ଯଦି ଚେଷ୍ଟା କରେ ସଠିକ୍ ହେବନି କେବେ ସରିବନି। ବିଜୁଳି ଶିହରି ଯାଏ ଶିରା ପ୍ରଶିରାରେ, ବିଜୁଳି ଶିହରି ଯାଏ ତା ଶିରା ପ୍ରଶିରାରେ। ଦୁବଦ୍ରୁମ ହସି ଉଠେ ରୋମାଞ୍ଚିତ ଅଜଣା ସ୍ପର୍ଶରେ, ବ୍ୟାକୁଳେ ମନ ଭରି ପିଏ ବିରହ ମିଳନ ପରାଏ। ମେଘ ତାର ବକ୍ଷ ଦେଶ କରେ ପ୍ରସାରିତ ହଜିବାକୁ ମାଟିର କରରେ। ଶ୍ୟାମଳା ଦିଶିଲା ପୃଥିବୀ
ସତେଅବା ସଗର୍ଭା ପ୍ରକୃତି ଆଜ ତାହାରି ଗର୍ଭରେ ସତେଅବା ସଗର୍ଭା ପ୍ରକୃତି ଆଜ ତାହାରି ଗର୍ଭରେ ବିପୁଳା ହର୍ଷରେ ବିଭୁର ବିପୁଳା ପୃଥିବୀ ବିପୁଳା ହର୍ଷରେ ବିଭୁର ବିପୁଳ ଶସ୍ୟର ସମ୍ଭାରେ କୁସୁମ ଫଳରେ ଶୁଭିନି ପ୍ରସବିନି ଜନନୀ ସମାନେ ନଦ ନଦୀ ହୋଇଅଛି ପୂର୍ଣ୍ଣ ମାତୃବକ୍ଷ ଅମୃତ ରୂପରେ ତା ମାତୃତ୍ୱ ଅଭିଳାଷା ସାର୍ଥକ ହୋଇଛି ହେନା ଯାଇ ଦୁଇ ଗୋଲାପ କଢ଼ରେ ଏବଂ ମୟୂରୀର ଭଙ୍ଗୀ ନେଇ ମୟୂରର ଭଙ୍ଗୀ ନେଇ ଗାଇ ଶୁଣାଉଛି ଶୋଇଯା ମୋ ଧନ ବ୍ୟଙ୍ଗ ବୋବେଇବ ନିଶବ୍ଦ ରାତିରେ ନଚେତ୍ ବ୍ୟଙ୍ଗ ବୋବେଇବ ନିଶବ୍ଦ ରାତିରେ। ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗିଛି ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍।